ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଫାଶିଓପଦା ପଞ୍ଚାୟତ ଅଧୀନସ୍ଥ ଝିକିମିକି ପାହାଡ଼ରେ ଚାରିଦିନ ଧରି ଚାଲିଥିବା ପ୍ରଭୁ ରଘୁନାଥ ଦେବଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ହୋଇଯାଇଛି। ଏହି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଅତିଥି ଭାବେ ବିଜେଡ଼ି ରାଜ୍ୟ ସମ୍ପାଦକ ଶ୍ରୀ ପ୍ରଦୀପ କୁମାର ସାହୁ, ବଡ଼କୁମାରୀ ସରପଞ୍ଚ ପ୍ରଫୁଲ୍ଲ ପ୍ରଧାନ, 25 ନମ୍ବର ଜିଲ୍ଲା ପରିଷଦ ସୁନନ୍ଦିତା ସାହୁ ଏବଂ 26 ନମ୍ବର ଜିଲ୍ଲା ପରିଷଦ ସୁବାସ ରାୟଗୁର, ସ୍ଥାନୀୟ ସରପଞ୍ଚ ପୁଷ୍ପଲତା ଭଟ୍ଟ ଏବଂ ସମିତି ସଭ୍ୟ ପ୍ରଦୀପ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଆହୁତି ପ୍ରଦାନ କରିଥିଲେ। ଏହି ଉପଲକ୍ଷେ ପ୍ରଥମ ନିକଟ ପୁଷ୍କରିଣୀରେ ସଂକଳ୍ପଧାରୀମାନେ ଜଳ କଳସ ଯାତ୍ରା ଆଣି ଘଟ ସ୍ଥାପନ କରିବା ସହିତ ସର୍ବଦେବ ଆବାହନ, ଅଗ୍ନିସ୍ଥାପନ ଓ ସୂର୍ଯ୍ୟ ପୂଜା ଯଥା ରୀତିନୀତି ହୋଇଥିଲା। ଏଥିରେ ପ୍ରତିଦିନ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବହୁ ସଂଖ୍ୟାରେ ଭକ୍ତମାନେ ଯୋଗ ଦେଇ ଠାକୁରଙ୍କ ଆଶିଷ ଲାଭ କରିଥିଲେ। ରଘୁନାଥ ଦେବ ପୂଜା କମିଟି ସମସ୍ତ ସଦସ୍ୟମାନେ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, ଏ1 ଓଡ଼ିଶା।